ମରଣାନ୍ତକ ଆକ୍ରମଣର ଶିକାର ହେଲେ ସର୍ଦ୍ଦାର ପରବିନ୍ଦର ସିଂ। ଅଭିଯୋଗ ବି ହେଲା, ଅଭିଯୋଗକୁ ଭିତ୍ତି କରି ପୋଲିସ ହେପାଜତକୁ ଗଲେ ଅଭିଯୁକ୍ତ, ହେଲେ ଗୋଟାଏ ଘଣ୍ଟାରେ ପାଇଲେ ଜାମିନ। ତେବେ କେମିତି ଅଛି ଆମ ଆଇନ କାନୁନ? କ'ଣ ସର୍ଦ୍ଦାର ପରବିନ୍ଦର ସିଂ ପାଇଲେ ନ୍ୟାୟ? ଏ ସମ୍ପର୍କରେ ଜାଣିବା ପାଇଁ ପରବିନ୍ଦର ସିଂଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ନିର୍ମଳ ଲେଙ୍କା। ସାର୍, ଆସାମୀ ମାନେ ପଦାକୁ ବାହାରି ଆସିଛନ୍ତି, ବାହାରି ଆସିଲା ପରେ ଆପଣଙ୍କ ପ୍ରତି କୌଣସି ବିପଦ ଅଛି? ହଁ ଆଜ୍ଞା, ମୁଁ ତ ଯେତେବେଳେ ପୋଲିସ ସାମ୍ନାରେ ମୋତେ ସେମାନେ ଏତେ ବଡ଼ ସାହସ କରି ମୋତେ ବାଡ଼ି ପକାଉଛନ୍ତି, ଚାରିଆଡ଼ୁ ମୋ ମୁଣ୍ଡକୁ ଛିଚୁଛନ୍ତି, ମୋ ଟର୍ମନଟାକୁ ମାରୁଛନ୍ତି, କାଲି ମୋର ପିଲାମାନଙ୍କର କି ମୋର ୱାଇଫ୍ର କି ମୋତେ ସେମାନେ ଗୁଲି କରିବେ କି ମାରିଦେବେ କି ମୋ ପିଲାଙ୍କୁ ଉଠେଇ ନେଇଯିବେ, ଏହାର କିଛି ମାନେ ମୋର ବର୍ତ୍ତମାନ ମୁଁ ଭରସା ପାଉନି ଯେ କେତେବେଳେ ବି ମୋ ଉପରେ ମାନେ ଏଇଭଳିଆ କାଣ୍ଡ ହେଇପାରେ। ମୁଁ ଭୟଭୀତ ଅଛି ମୋର ଛୁଆଙ୍କୁ ଧରିକି, କେତେବେଳେ ସେମାନେ କ'ଣ ବି ସେ କରିପାରନ୍ତି, ମୋ ଉପରେ ବାହାରକୁ ଯିବା ପାଇଁ ବି ମୋର ସାହସ ହେଉନି। ସାର୍, ପୋଲିସ ବିଭାଗ ତରଫରୁ ଆପଣଙ୍କୁ କୌଣସି ସାହାଯ୍ୟ କି ସହଯୋଗର ହାତ ବଢ଼ାଯାଇଛି? ହଁ, ପୋଲିସ ତରଫରୁ ଆଜ୍ଞା ମୋତେ ଫୋର୍ସ ଦିଆହେଇଛି, ତଳେ ମୋର ଫୋର୍ସ ଛିଡ଼ା ହେଇଛି, ମୋ ପାଖରେ ବଡ଼ି ଗଡ଼ିଛି। କେତେ ଦିନ ରହିବେ? ଦୁଇ ଦିନ ଚାରି ଦିନ ମୋତେ ଦେଇପାରିବେ? ଆଜି ଆମର ଏରିଆ ସର୍କଲ ଇନ୍ସପେକ୍ଟର ଆସିଥିଲେ, ସେ ଆସିକି ମୋତେ ମୋତେ ନମ୍ବର ଗୋଟେ ଦେଇକି ଯାଇଛନ୍ତି, ଆକା କିଛି ଅସୁବିଧା ହେଲେ କହିବେ। ମୁଁ ତ ସବୁ ସମୟ ପୋଲିସକୁ ଧରିକି ବୁଲିପାରିବିନି, ମୋର ଯଦି ଆଜି ପ୍ରାଣର ଭୟ ମୋର ପିଲାମାନଙ୍କର ମୋତେ ଆଉ ସମସ୍ତଙ୍କର ରହିଛି। ଏ ଆଣ୍ଟି ସୋସିଆଲ ମାନେ ଅଛନ୍ତି, ଏ ଆଣ୍ଟି ସୋସିଆଲ ଲୋକ, ତାଙ୍କର କିଛି ଭରସା ନାହିଁ, କେତେବେଳେ କିଛି ବି କରିଦେଇପାରନ୍ତି।